ଦେଖିଲେ ବସୁ ସାହିତ୍ୟ ରୂପ ଦେଇ ଯାଜପୁର ନିବାସୀ କୁସୁର ପ୍ରସାଦ ବସୁ ଯୋଉ ପାଲାରେ ବସୁ ସାହିତ୍ୟ ନାହିଁ, ଯୋଉ ପାଲାରେ ଭଞ୍ଜ ସାହିତ୍ୟ ନାହିଁ, ଯୋଉ ପାଲାରେ ବାଙ୍କା ନାହାନ୍ତି, ସେ ପାଲା ଆଜ୍ଞା ପାଲା ବସୁ କଣ କୋବି ବିଲ ଛାଡିକି ପୁଣି କବିତା ଲେଖେ କୋଉ ବସୁ ନାଇଁ ବସୁ ସାହିତ୍ୟ କବି ମଞ୍ଜୁଳ କୁସୁର ପ୍ରସାଦ ବସୁ ତାଙ୍କର ଟାଇଟଲ ବାଜା ବ୍ରାହ୍ମଣ